ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଖନ୍ତାପଡ଼ା ଡାକ୍ତରଖାନାରେ ଶୁକ୍ରବାର ଦିନ ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଡାକ୍ତରଖାନା ଅପରେସନ ଥିଏଟରରେ ଲାଗିଥିବା ଏସିରୁ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏପରିକି ଡାକ୍ତରଖାନାର ସମସ୍ତ ୱାର୍ଡ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା, ଫଳରେ ରୋଗୀମାନେ ଜୀବନ ବିକଳରେ ଡାକ୍ତରଖାନାରୁ ବାହାରକୁ ବାହାରି ଆସିଥିଲେ। ତେବେ ଡାକ୍ତରଖାନାରେ ଲାଗିଥିବା ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଡାକ୍ତରଖାନା କର୍ମଚାରୀମାନେ ନିଆଁକୁ ଲିଭାଇ ଦେଇଥିଲେ। ପରେ ଅଗ୍ନିକାଣ୍ଡ ବାବଦରେ ଖବର ପାଇ ବାହାନଗା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡର ତଦାରଖ କରିଥିଲେ। ସେପଟେ ଏହି ଅଗ୍ନିକାଣ୍ଡ ବାବଦରେ ଖନ୍ତାପଡ଼ା ଡାକ୍ତରଖାନାର ଇନ୍ଚାର୍ଜ କୌଣସି ରୋଗୀଙ୍କର କିଛି କ୍ଷତି ଘଟିନଥିବା କହିଥିବା ବେଳେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ସେ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।